ବେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବନି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି ଅଦଳ ବଦଳ ନେଇ କୌଣସି ଚିନ୍ତା କରାଯାଇନି। ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀ ନେଇ ପ୍ରତିକ୍ରିୟା ରଖି କହିଛନ୍ତି ଆଇନ ତା ବାଟରେ ଯିବ, ଠିକ୍ କାର୍ଯ୍ୟ କରିବ। ସେପଟେ ବିହାର ଏବଂ ଉତ୍ତରପ୍ରଦେଶ ଉପନିର୍ବାଚନ ଫଳାଫଳରୁ ଜଣାପଡ଼ୁଛି ବିଜେପି ତଳକୁ ତଳ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। There are no such thoughts at the moment, no, not at all. What is your reaction on UP election result? Well, you can see that the BJP is sinking quite fast. Another allegation from BJP today that his ex-minister Jayanarayan Mishra has been arrested, and they say falsely implicated by the government. The law will take its course very fairly and justly.